ଡର ଯୋଗୁଁ ସେମାନେ ଷ୍ଟାର୍ଟ କରିପାରନ୍ତିନି, ଷ୍ଟାର୍ଟ କରିପାରନ୍ତିନି। ତାପରେ ଧୀରେ ଧୀରେ ଡର ଛାଡ଼ିଯାଏ। ଛାଡ଼ିଗଲା ପରେ କାମ ଷ୍ଟାର୍ଟ କରନ୍ତି। କିନ୍ତୁ କାମ କଲା ଭିତରେ ବି ବହୁତ ଅବଷ୍ଟାକଲ୍ ଆସେ, ବହୁତ ଅବଷ୍ଟାକଲ୍ ଆସେ। ଅବଷ୍ଟାକଲ୍ ମାନେ କେହି ଆପଣଙ୍କୁ ସପୋର୍ଟ କରିବେ, ସଂସାରରେ କେହି ସପୋର୍ଟ କରିବେ, ଇଭିନ୍ ଘର ଲୋକ ବି ଆପଣଙ୍କୁ ସପୋର୍ଟ କରିବେ। କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ କରନ୍ତି ଆଉ କିଛି ଲୋକ କରନ୍ତିନି। ବଟ୍ ମୁଁ ଏ ବିଜନେସକୁ କରୁଥିଲି। ମୁଁ ଏଇଥିପାଇଁ କରୁଥିଲି କି ମୁଁ ବେସିକାଲି ଏମିତି ଗୋଟେ ଲାଇଫ୍ ଚାହୁଁଥିଲି, ଯେଉଁ ଲାଇଫ୍ରେ ମୋ ପାଖରେ ପଇସା ଥିବ, ମାନେ ଗୋଟେ ରିଚ୍ ମ୍ୟାନ୍ ପରିକା ଲାଇଫ୍ ଥିବ, ଲକ୍ଜରୀ ଗାଡ଼ି ଥିବ, ଫରେନ୍ ଯାଉଥିବି, ୟୁରୋପିଆନ୍ କଣ୍ଟ୍ରି ବୁଲୁଥିବି। ଏ ଟାଇପ୍ର ଗୋଟେ ବିଚାର ମୋ ଭିତରେ ଚାଲୁଥିଲା ସବୁବେଳେ। ଯେତେବେଳେ ଲୋକ ନ କୁହନ୍ତି, ସେତେବେଳେ ବି ମୋ ଭିତରେ ଏଇ ବିଚାର ଚାଲେ। ଲୋକ ନ କହିଲେ, ଲୋକ କାମ ଛାଡ଼ିକି ପଳାନ୍ତି, ଯାହା ବି କରନ୍ତି, କିନ୍ତୁ ମୁଁ ମୋ ଦୁନିଆରେ ଥାଏ। ବୁଝୁଛନ୍ତି ମ୍ୟାଡ଼ାମ? ଲୋକ ମନା କଲେ ବି ମୁଁ ମୋ ଦୁନିଆରେ ଥାଏ। ମୁଁ ଭାବେ, ବିଚାରା ମଲା। କିଏ? ଯିଏ ମନା କଲା। ଯିଏ ମନା କଲା। ମୁଁ ଏ ଭାବେ, ବିଚାରା ମଲା। ଯିଏ ମନା କଲା ମାନେ ସିଏ ମଲା। କାରଣ ମୁଁ କାହିଁ ମରିବି? ସିଏ ମନା କଲା ବୋଲି ମୁଁ ମରିବି? କିଏ ମରିବ? ସିଏ ମରିବ ନା। ବଟ୍ ସେଇ ବିଚାର ମୁଁ ଆଜିକି 25 ବର୍ଷ ହେଲାଣି, 26 ବର୍ଷ ହେଲାଣି, ମୁଁ କନଷ୍ଟାଣ୍ଟ ରଖୁଛି। ହେଲା, because ସେଇଟା ମୋ ନିଜର, ମୁଁ କାହା ପାଇଁ କରୁନି। ଆମେ କାହା ପାଇଁ କରୁଛନ୍ତି ଜେନା ଭକ୍ତି? କାହା ପାଇଁ କରୁଛନ୍ତି ନା ନିଜ ପାଇଁ କରୁଛନ୍ତି? ନିଜ ପାଇଁ କରୁଛନ୍ତି। ନିଜ ପାଇଁ ଆମେ ନିଜେ କରୁଛନ୍ତି ତ ଆମ ସେ ବିଚାରକୁ କନଷ୍ଟାଣ୍ଟ ରଖିବାର ଅଛି। ମୁଁ ଦେଖିଛି, ଲୋକ ଆସନ୍ତି, 6 ମାସ ବର୍ଷେ କାମ କଲା ପରେ ପୁଣି ଛାଡ଼ି ଦିଅନ୍ତି କାମ। କ'ଣ ଅସୁବିଧା? କ'ଣ ଅସୁବିଧା? କିଛି ନାହିଁ, ବିଚାର ବାହାରିଗଲା। ଯୋଉ ଯୋଉ ଜିନିଷଟା ଭାବିକି ମୁଁ ଆସିଥିଲି ମୋଦିକେୟାର କରିବାକୁ, ଭୁଲିଗଲି। ଏ ତ କଥା ନାଇଁ କି ଯୋଉ ଜିନିଷଟା ପାଇଁ ମୁଁ ଆସିଥିଲା, ଭୁଲିଗଲି, 6 ମାସ ପରେ ଭୁଲିଗଲି। ସୋ ଲାଷ୍ଟ 26 ବର୍ଷ ଭିତରେ ଅଲରେଡ଼ି ମୁଁ, ଏଇଟା ମୋର 18ତମ ଫରେନ୍ ଟ୍ରିପ୍ ହେବ। 17 ପରେ ଏଇଟା 18 ଫରେନ୍ ଟ୍ରିପ୍ ହେବ। All are sponsored by Modicare, all are sponsored by Modicare. କିନ୍ତୁ ଗୋଟେ ନ୍ୟୁଜ୍ କହିବି ଆପଣଙ୍କୁ, ଗୋଟେ ଖବର କହିବି। ମୁଁ କେବେ ମୋଦିକେୟାରରେ ଫରେନ୍ ଟ୍ରିପ୍ ଯିବା ପାଇଁ କାମ କରିନି କେବେ। ମୁଁ ଜାଣିଛି ଫରେନ୍ ଟ୍ରିପ୍ ବାଟରେ ପଡ଼ିବ। ଯେତେବେଳେ ମୁଁ ପଇସା କମେଇବାକୁ ଯିବି ତ ବାଟରେ ଫରେନ୍ ଟ୍ରିପ୍ ପଡ଼ିବ କି ନାହିଁ? ପଡ଼ିବ ନା? ସୋ ଯଦି ପଇସା କମେଇବାକୁ ମୁଁ ଯାଉଛି ତ ବାଟରେ ଫରେନ୍ ଟ୍ରିପ୍ ପଡ଼ୁଛି, କ'ଣ ଖରାପ ଅଛି? ଆଜି ଯେଉଁ ମୋତେ ଯେଉଁ ସ୍ପେନ୍ ଟ୍ରିପ୍ ମିଳିଛି, ଇଏ ମୋତେ ବାଟରେ ପଡ଼ିଛି। ମୁଁ କେବେ ବି ମାନେ ସ୍ପେନ୍ ଟ୍ରିପ୍ ମୋତେ ମିଳିବ, ମୁଁ କେବେ ବି ଭାବିନଥିଲି। ମୁଁ ଜାଣିଥିଲି ଗୋଟେ ଫରେନ୍ ଟ୍ରିପ୍ ଆସିବ ଆଗକୁ।